ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର 10ଟି କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଜିର ପ୍ରଥମ ଖବରଟି ହେଉଛି, ରିଜର୍ଭ ବ୍ୟାଙ୍କ ଦେଲେ ବଡ଼ ଆଶ୍ୱସ୍ତି, ସବୁ ଲୋନ୍ ଉପରେ 3 ମାସ ଯାଏଁ EMI କୋହଳ। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଆସନ୍ତୁ ଜାଣିବା। କରୋନା ଭାଇରସର ବଢ଼ୁଥିବା ପ୍ରକୋପକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBIର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଋଣ ନେଇଥିବା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ହୋମ୍ ଲୋନ୍ କରିଥିବା, କାର୍ ଲୋନ୍, ପର୍ସନାଲ ଲୋନ୍, ଷ୍ଟଡି ଲୋନ୍ ତଥା ଅନ୍ୟ ପ୍ରକାର ଲୋନ୍ କରିଥିବା ଗ୍ରାହକଙ୍କୁ 3 ମାସ ପର୍ଯ୍ୟନ୍ତ EMI ଭରିବାରୁ ଆଶ୍ୱସ୍ତି ମିଳିଛି। RBIର ସୂଚନା ଅନୁଯାୟୀ June 30 ପର୍ଯ୍ୟନ୍ତ ଗ୍ରାହକଙ୍କୁ EMIର ଭରିବାକୁ ପଡ଼ିବ ନାହିଁ, କିନ୍ତୁ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ଲୋକଙ୍କୁ ସମ୍ପ୍ରତି ଏଥିରେ ଆଶ୍ୱସ୍ତି ମିଳିନାହିଁ। RBIର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୌଖିକ ସମୀକ୍ଷା ପରେ ଆଜି ବଡ଼ ଘୋଷଣା କରି କହିଛନ୍ତି ଯେ ଟର୍ମ ଲୋନ୍ ନେଇଥିବା ସମସ୍ତ ଗ୍ରାହକଙ୍କୁ 3 ମାସ ପର୍ଯ୍ୟନ୍ତ EMI ଦେବାକୁ ପଡ଼ିବ ନାହିଁ। ଏହି ଲାଭ ସରକାରୀ ଏବଂ ଘରୋଇ କ୍ଷେତ୍ରର ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସରକାରୀ ବ୍ୟାଙ୍କ କିମ୍ବା କୌଣସି ହାଉସିଂ ବ୍ୟାଙ୍କରୁ ଲୋନ୍ ନେଇଥିବା ଗ୍ରାହକଙ୍କୁ ମିଳିବ। RBIର ଗଭର୍ଣ୍ଣର କହିଛନ୍ତି ଯେ ଯଦି କୌଣସି ବ୍ୟାଙ୍କରୁ ଋଣ ନେଉଛନ୍ତି ଏବଂ ପ୍ରତି ମାସରେ EMI ଭରୁଛନ୍ତି ଏବଂ କୌଣସି କାରଣରୁ ସମ୍ପ୍ରତି ପରିସ୍ଥିତିରେ ଆପଣ EMI 3 ମାସ ପର୍ଯ୍ୟନ୍ତ ଦେଇପାରୁନାହାନ୍ତି, ତେବେ ଆପଣଙ୍କ ସିବିଲ୍ ସ୍କୋର ଉପରେ ଏହାର କୁପ୍ରଭାବ ପଡ଼ିବ ନାହିଁ। ଆପଣ 3 ମାସ ପରେ ନିଜର EMI ପୁଣି ଥରେ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣିବା, କ୍ରେଡିଟ୍ କାର୍ଡ଼ ଗ୍ରାହକଙ୍କୁ ମିଳିବ ନାହିଁ ଫାଇଦା କ'ଣ ପାଇଁ। ଷ୍ଟେଟ୍ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ କ୍ରେଡିଟ୍ କାର୍ଡ଼ର ବିଲ୍ ଟର୍ମ ଲୋନ୍ ନୁହେଁ, ବରଂ ଏହା ଏକ ଗ୍ରାହକଙ୍କ ସାମଗ୍ରୀ କ୍ରୟ କରିବାର ବିଲ୍ ଅଟେ। ଏହା ରିଜର୍ଭ ବ୍ୟାଙ୍କର ଘୋଷଣାରେ ସାମିଲ ନୁହେଁ। ଯଦି କୌଣସି ଗ୍ରାହକ କ୍ରେଡିଟ୍ କାର୍ଡ଼ରେ ମୋଟା ଅଙ୍କର ଜିନିଷ କିଣିଥିବେ ଏବଂ ଏହାକୁ EMIରେ ପରବର୍ତ୍ତୀ କରିଥିବେ, ତେବେ ଏହା ସେମାନଙ୍କ ଉପରେ ଲାଗୁ ହେବ। ମାତ୍ର ଏଥିପାଇଁ ସମ୍ବନ୍ଧିତ ଅଥରିଟିଙ୍କର ସ୍ପଷ୍ଟୀକରଣ ଆବଶ୍ୟକତା ରହିଛି। ଏଥିସହ ଆପଣମାନଙ୍କୁ ଏହା ମଧ୍ୟ କହୁଛୁ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ରୋପ୍ ରେଟ୍ରେ 0.75% ହ୍ରାସ କରିଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ 21 ଦିନିଆ ଲକ୍ଡାଉନ୍ ମୁକାବିଲା ପାଇଁ 1,70,000 କୋଟି ଟଙ୍କାର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଥିଲେ। ଆଜିର ଦ୍ୱିତୀୟ ଖବରଟି ହେଉଛି, କରୋନା ମୁକାବିଲା ପାଇଁ 2,200 କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିବା। କରୋନା ମୁକାବିଲା ପାଇଁ 2,200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଶ୍ରମିକକୁ 1,500 ଟଙ୍କା ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ସରକାରୀ ସହାୟତା ଦିଆଯିବ, ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗଙ୍କୁ 3 ମାସର ଭତ୍ତା ମଧ୍ୟ ଦିଆଯିବ। ଏବେ ଆସନ୍ତୁ ଜାଣିବା ଆଜିର 3 ନମ୍ବର କ'ଣ ରହିଛି ସେହି ବଡ଼ ଖବରଟି। ସେନା ମୁଖ୍ୟଙ୍କ ବଡ଼ ଘୋଷଣା, କହିଲେ କରୋନା ଭାଇରସ ସହ ଲଢ଼ିବାକୁ ଆମକୁ 6 ଘଣ୍ଟା ଦରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟିକୁ ପଢ଼ିବା। ଭାରତରେ କରୋନା ଭାଇରସରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏପରି ସମୟରେ ଆର୍ମି ଚିଫ୍ ଜେନେରାଲ ମନୋଜ ମୁକୁନ୍ଦ ନବରଣେ କହିଛନ୍ତି ଯେ ସେନାବାହିନୀ କରୋନା ଭାଇରସ ସହ ଲଢ଼ିବା ପାଇଁ ପୂରାପୂରି ପ୍ରସ୍ତୁତ ଏବଂ ଯେକୌଣସି ପରିସ୍ଥିତି ସହ ସମ୍ମୁଖୀନ ହେବାକୁ ମଧ୍ୟ ନିଜର ପୂରା ଲଗାଇବ। ଏହା ସହିତ ସେ କହିଛନ୍ତି ଯେ ସେନାବାହିନୀ କେବଳ 6 ଘଣ୍ଟାର ନୋଟିସ୍ରେ ଆଇସୋଲେସନ୍ ୱାର୍ଡ ଏବଂ ICU ବ୍ୟବସ୍ଥା କରିପାରିବେ। ନରବଣେଙ୍କ କହିବା ଅନୁସାରେ ସେନାକୁ ଲୋକଙ୍କ ସାହାଯ୍ୟ ପାଇଁ ଡକାଗଲେ ସେମାନେ ତୁରନ୍ତ ଆସିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ଲିକ୍ ରିଆକ୍ସନ୍ ଟିମ୍ ଯେକୌଣସି ପରିସ୍ଥିତି ସହ ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ସେ କହିଛନ୍ତି ସେମାନେ କେବଳ 6 ଘଣ୍ଟାର ନୋଟିସ୍ରେ 45 ବେଡ଼ର ଏକ ଆଇସୋଲେସନ୍ ୱାର୍ଡ ବ୍ୟବସ୍ଥା କରିପାରିବେ। ଏହା ସହିତ 10ଟି ବେଡ଼ ଥିବା ICU ୱାର୍ଡ ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଏହା ବ୍ୟତୀତ ସର୍ଭିଲାନ୍ସ ଏବଂ ଆଇସୋଲେସନ୍ର ପ୍ରଡକ୍ଟିଭକୁ ମଧ୍ୟ ବଢ଼ାଇ ପାରିବା। ତାଙ୍କ କହିବା ଅନୁସାରେ ସେନା ପ୍ରତିଦିନ ପରିସ୍ଥିତିରେ ସମୀକ୍ଷା କରୁଛନ୍ତି। ତାଙ୍କ ସମସ୍ତ ଆର୍ମି କମାଣ୍ଡର, ପ୍ରିନ୍ସିପାଲ, ଷ୍ଟାଫ୍ ଅଫିସର ଏବଂ
ଆଡଭାଇଜର ବାରମ୍ବାର ଯେକୌଣସି ବୈଠକ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଆଜିର 4 ନମ୍ବର ଖବରଟି କ'ଣ ରହିଛି। ଲକଡାଉନ ସମୟରେ ଦର୍ଶକଙ୍କ ପାଇଁ ଉପହାର, ପୁଣି ପ୍ରସାରଣ ହେବ ରାମାୟଣ। ତେବେ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ରିପୋର୍ଟଟିକୁ। କରୋନା କାରଣରୁ ସମଗ୍ର ଦେଶକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଲୋକଙ୍କୁ ନିଜ ନିଜ ଘରେ ରହିବାକୁ ସରକାର ଅପିଲ କରିଛନ୍ତି। ଏପରି ପରିସ୍ଥିତିରେ ଲୋକଙ୍କ ପାଇଁ ସମୟ ଅତିବାହିତ କରିବା କଷ୍ଟକର ହୋଇପଡ଼ୁଛି। ଠିକ୍ ଏହି ସମୟରେ ଏକ ବଡ଼ ଖବର ଆସିଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ରାମାନନ୍ଦ ସାଗରଙ୍କ ରାମାୟଣ ପୁଣି ଥରେ ପ୍ରସାରିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରକାଶ ଜାଭେଦକର ଟ୍ୱିଟ୍ କରି ଲୋକଙ୍କୁ ଏହି ଖବର ଦେଇଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ ଶନିବାର March 28 ତାରିଖରୁ ଜନସାଧାରଣଙ୍କ ଚାହିଦା ଅନୁଯାୟୀ ରାମାୟଣର ଟେଲିକାଷ୍ଟ ପୁଣି ଥରେ ନ୍ୟାସନାଲ ଚ୍ୟାନେଲରେ ଆରମ୍ଭ ହେବ। ପ୍ରଥମ ଏପିସୋଡ୍ 9:00 ଏବଂ ଦ୍ୱିତୀୟ ଏପିସୋଡ୍ 9:00 ପ୍ରସାରିତ ହେବ। ତେବେ ରାମାୟଣ ମହାଭାରତ ପୁଣି ଥରେ ପ୍ରସାରଣ ହେଉ ବୋଲି ଲୋକେ ବହୁ ପୂର୍ବରୁ ଦାବି କରି ଆସୁଥିଲେ। ବର୍ତ୍ତମାନ ସରକାର ମଧ୍ୟ ଲୋକଙ୍କ ଏହି ଦାବିକୁ ମାନିବାକୁ ନିଷ୍ପତ୍ତି ନେଇଛନ୍ତି। ସବୁ କ୍ଷେତ୍ରରେ ରାମାନନ୍ଦ ସାଗରଙ୍କ ରାମାୟଣ ଐତିହାସିକ ଏବଂ ଶିକ୍ଷଣୀୟ ଥିଲା। ଶୋର ପ୍ରତ୍ୟେକ ଚରିତ୍ର ଅମର ହୋଇ ମଧ୍ୟ ଲୋକଙ୍କ ମନରେ ରହିଛି। ଲୋକମାନେ ଏହି ଶୋକୁ ଏତେ ପ୍ରଶଂସା କରିଛନ୍ତି ଯେ ଏହାପରେ ଅନେକ ଥର ରାମାୟଣ ତିଆରି ହୋଇଛି, କିନ୍ତୁ ରାମାନନ୍ଦ ସାଗରଙ୍କ ରାମାୟଣ ଭଳି ଅନୁଭୂତି ହେଉନଥିଲା। ଯେତେବେଳେ ରାମାନନ୍ଦ ସାଗରଙ୍କ ରାମାୟଣ ପ୍ରସାରିତ ହେଉଥିଲା, ରାସ୍ତାଘାଟ ଶୂନଶାନ ହୋଇଯାଉଥିଲା। ଲୋକେ ପ୍ରସାରଣ ସମୟକୁ ଅପେକ୍ଷା କରି ରହୁଥିଲେ। ବର୍ତ୍ତମାନ କରୋନା କାରଣରୁ ସମଗ୍ର ଦେଶ ଲକଡାଉନ ଥିବାବେଳେ ରାମାନନ୍ଦ ସାଗରଙ୍କ ରାମାୟଣ ଏକ ଚୁମ୍ବକ ଭାବରେ କାମ କରିବା ସହ ଲୋକଙ୍କୁ ଘରେ ରଖିବାର ବଞ୍ଚିବାର ସାହାଯ୍ୟ କରିବ। ଏବେ ଆସନ୍ତୁ ଦେଖିବା ଆଜିର 5 ନମ୍ବର ଅର୍ଥାତ୍ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ କରୋନା ସ୍ଥିତି, ବାଗ୍ଚି କହିଲେ 104 ହେଲ୍ପଲାଇନ୍ ନ କହିବା ଯାଏ ଘରୁ ଗୋଡ଼ କାଢ଼ନ୍ତୁ ନାହିଁ। ଏବେ ଆସନ୍ତୁ ଏହାର ସମ୍ପୂର୍ଣ୍ଣ ରିପୋର୍ଟଟିକୁ ଜାଣିବା। କିଛି ଦିନ ତଳେ ଇଟାଲୀ, ଫ୍ରାନ୍ସ, ଚୀନ ଆଦି କରୋନା ସଂକ୍ରମଣରେ ଆଗରେ ଥିଲେ, ହେଲେ ଆଜି ଏଥିରେ ଶୀର୍ଷକୁ ଯାଇଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଯାହା ପାଖରେ ସବୁକିଛି ସାଧନ ଥାଇ ମଧ୍ୟ ଏଠାରେ 80,000ରୁ ଉର୍ଦ୍ଧ୍ୱ ଲୋକ କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇସାରିଛନ୍ତି। ତେଣୁ ଆମେରିକା ଭଳି ଦେଶର ଯଦି ଏ ଅବସ୍ଥା ସେଠି, ଆମେ ଯଦି ସତର୍କ ନ ରହିବା, ଭାରତ ତଥା ଓଡ଼ିଶାରେ ମଧ୍ୟ କରୋନା ତା'ର କାୟା ମେଲାଇ ବଢ଼ି ଚାଲିବ ବୋଲି ସତର୍କ କରାଇ ଦେଇଛନ୍ତି ଓଡ଼ିଶା COVID-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚି। ତେଣୁ 104 ହେଲ୍ପଲାଇନ୍ ନ କହିବା ଯାଏ ଘରୁ ଗୋଡ଼ କାଢ଼ନ୍ତୁ ନାହିଁ ବୋଲି ସେ କହିଛନ୍ତି। ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ କେତେ ଆସିଛନ୍ତି ଏବେ ଆସନ୍ତୁ ଜାଣିବା। ତାଙ୍କ ସୂଚନା ଅନୁସାରେ ଆଜି ଦିନ ଗୋଟାଏ ସୁଦ୍ଧା ରାଜ୍ୟରେ ମୋଟ 256 ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରୁ 199ଟିର ରିପୋର୍ଟ ଆସିଛି। ଏଯାଏ 3ଟି ପଜିଟିଭ ବାହାରିଥିବା ବେଳେ ବାକି ସବୁ ନେଗେଟିଭ ରହିଛି। 3 ଜଣ ଯାକ ପଜିଟିଭର ଭୁବନେଶ୍ୱରର। ପ୍ରଥମ 2 ଜଣ ସୁସ୍ଥ ଅଛନ୍ତି। ଗତକାଲି ଚିହ୍ନଟ ହୋଇଥିବା ତୃତୀୟ ବ୍ୟକ୍ତିଙ୍କୁ ଅବଜରଭେସନରେ ରଖାଯାଇଛି। ତାଙ୍କଠାରେ ଜ୍ୱର ଓ କାଶର ଲକ୍ଷଣ ରହିଛି। ତୃତୀୟ ବ୍ୟକ୍ତିଙ୍କ ଟଚ୍ରେ କେତେ ଲୋକ ଆସିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଅନୁସନ୍ଧାନ ଚାଲିଛି ବୋଲି ସେ କହିଛନ୍ତି। ତୃତୀୟ ବ୍ୟକ୍ତିଙ୍କ ଟଚ୍ରେ 3ଟି ହସ୍ପିଟାଲ ଅର୍ଥାତ୍ ତୃତୀୟ ସଂକ୍ରମିତ 3ଟି ହସ୍ପିଟାଲକୁ ବୁଲିଛନ୍ତି। ଜଣେ ସଂକ୍ରମିତ ବ୍ୟକ୍ତି ହାରାହାରି 2ରୁ 3 କିମ୍ବା 4 ଜଣକୁ ସଂକ୍ରମିତ କରିପାରେ। ଆଉ କିଛି ଲୋକଙ୍କଠାରେ ଅଧିକ ବେଗରେ ସଂକ୍ରମଣ ହୁଏ, ଯାହା ଦକ୍ଷିଣ କୋରିଆରେ ଘଟିଛି। ଜଣେ ମହିଳା 1,160 ଜଣକୁ ସଂକ୍ରମିତ କରିଥିଲେ। ତେଣୁ ଏଭଳି ଲକ୍ଷଣ ଥିବା ବ୍ୟକ୍ତିମାନେ 104 ହେଲ୍ପଲାଇନ୍ର ନିର୍ଦ୍ଦେଶ ନ ଆସିଲେ ପର୍ଯ୍ୟନ୍ତ ଘର ସୀମାରେଖା ଆଦୌ ଡେଇଁବା ଉଚିତ ନୁହେଁ ବୋଲି ବାଗ୍ଚି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସାରା ରାଜ୍ୟରେ 100 ଟିମ୍ ଆସି କାମ କରୁଥିବା ନେଇ ସୂଚନା ଦେବା, ଏହାସହ ଏପର୍ଯ୍ୟନ୍ତ ରାଜ୍ୟ ବାହାରୁ ଫେରିଥିବା 4,495 ଜଣ ପଞ୍ଜୀକରଣ କରିଥିବା ବେଳେ 37 ଜଣ ଆଇସୋଲେସନରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅର୍ଥାତ୍ 6 ନମ୍ବରରେ ରହିଛି। ଲକଡାଉନ ବେଳେ ମଧ୍ୟ ଜାରି ରହିବ ମାଲ ପରିବହନ। ବାହାର ରାଜ୍ୟରୁ ଆସୁଥିବା ମାଲବାହୀ ଯାନକୁ ଓଡ଼ିଶାରେ ଅଟକାଯାଇପାରିବ ନାହିଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ଲକଡାଉନ ବେଳେ ମଧ୍ୟ ଜାରି ରହିବ ମାଲ ପରିବହନ। ବାହାର ରାଜ୍ୟରୁ ଆସୁଥିବା ମାଲବାହୀ ଯାନକୁ ଓଡ଼ିଶାରେ ଅଟକାଯାଇପାରିବ ନାହିଁ, ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଓଡ଼ିଶା ପହଞ୍ଚିବା ପରେ କୌଣସି ଅସୁବିଧା ହେଲେ ଓଡ଼ିଶାର ପୋଲିସର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଯୋଗାଯୋଗ କରିପାରିବେ। ହେଲ୍ପଲାଇନ୍ ନମ୍ବରଟି ହେଉଛି 0674-2620200 ନମ୍ବରରେ ଯୋଗାଯୋଗ କରିପାରିବେ। 8:00 ରୁ 10:00 ଯାଏ ହେଲ୍ପଲାଇନ୍ ନମ୍ବର ଜାରି ରହିବ। ମାଲବାହୀ ଗାଡ଼ି ଚଳାଚଳରେ ସୁବିଧା ପାଇଁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାହାର ରାଜ୍ୟର ଗାଡ଼ି ଚାଳକଙ୍କ ପାଇଁ ହିନ୍ଦୀ ଭାଷାରେ ବାର୍ତ୍ତା ଦେଉଛନ୍ତି ପୋଲିସ ଡିଜି।
ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି। ଭୁବନେଶ୍ୱରରେ ଭିଡ଼ କମିବାକୁ ରାତିରେ ଖୋଲିବ ରାସନ ଦୋକାନ। ସକାଳ 7ଟାରୁ ଆରମ୍ଭ ହୋଇଛି ହୋମ୍ ଡେଲିଭରି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଭୁବନେଶ୍ୱରରେ ଭିଡ଼ କମାଇବାକୁ ରାତିରେ ଖୋଲିବ ରାସନ ଦୋକାନ। ଆରମ୍ଭ ହୋଇଛି ହୋମ୍ ଡେଲିଭରି। ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ ହୋମ୍ ଡେଲିଭରି। ଭୁବନେଶ୍ୱରରେ 28ଟି ଷ୍ଟୋର୍ରୁ ହେବ ହୋମ୍ ଡେଲିଭରି। ଲୋକମାନେ ସାମାଜିକ ଦୂରତ୍ୱ ବଜାୟ ନ ରଖିବାରୁ କମିଶନରେଟ୍ ପୋଲିସ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଖବରଟି ଜାଣିପାରିବେ, ଶୁଣିପାରିବେ। ଏବଂ ଯଦି ଏମିତିକା ପ୍ରତିଦିନ ସକାଳେ ଟପ୍ 10 ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ।